ପୁରା ଶୋଇଛି ପଡ଼ି ପଡ଼ା। ହେରେ, ଦିନ ଆସି 11 ବାଜିଲାଣି, ତୁ ଘରୁ ଉଠି ଆସି ଏଠି ଶୋଇଛୁ। ଆରେ, ଯାଉନୁ କୋଉଠୁ କାମ ଦାମ କରିବୁ। ବୁଢାଟା ହେଲୁଣି, ବାହା ହଉନୁ, କିଛି ନାହିଁ। ଏଠି ମୁଁ ଖଟି ଖଟି ମଲିଣି। ବୁଝିଲୁ ବୋଉ, ମୋର ସକାଳୁ ଉଠୁ ଉଠୁ ଏତେ ସମସ୍ୟା। ହଁ, ଆଲେ ବୋଉ, ମୁଁ ଗୋଟେ କଣ କଲେ ସିନା ବାହା ହେବି, ଆଉ ସେମିତି ବାହା ହେଇଯିବି, ତୁ କଣ ମୋ ମାଇକିନି ଆଉ ପଶିବୁ? ହଁ? ମାରିକି ମୁଁ କୁଆ ଦରଜ କରିଦେଲା, ଉଫ୍, ଆ। ବାଡ଼ିପଡ଼ା, ତୁ କୋଉ ଖଣ୍ଡିଆ କୋଡି ହେଇଛୁ? ତୋର ହାତ ଗୋଡ ଅଛି, ହାତ ଗୋଡ ଛିଡି ଯାଇଛି, ତୁ ଖଟିକି ତାକୁ ପଶିବୁନି? ତତେ ଭଲରେ ଭଲରେ କହିଥିଲି, ଆଜି ଘରକୁ ଗୋଟେ ମାଇକିନା ନେଇକି ଆସିବୁ, ନହେଲେ ମତେ ଚିହ୍ନିବୁ। ବାଡି କାଡି ପାଲା କରୁଛି, ଫେରାଦ ଦେଖାଲା। ଉଠ ବେ। ମୁଁ କିଛି ବୁଝିପାରୁନାହିଁ। ବୋଉ ଖାଲି କହୁଛି ମାଇକିନି ଆଣେ, ମାଇକିନି ଆଣେ। ଆଉ ମାଇକିନିଆ କଣ କୋଉଠୁ ପଡିଛି ଯାଇକି ନେଇ ଆସିବି? ଛତ୍ର ବଦଳରେ, ପରିବା ବଦଳରେ କଣ ମାଇକିନିଆ ବିକ୍ରି ହଉଛି ନା କଣ ଯାଇକି ନେଇ ଆସିବି? ତାପରେ ମୋର ଯୋଉ ବାଇଗଣ ପଲ୍ଲି ମୁହଁ, କୋଉ ବାଳ ମାଇକିନିଆ ମୋ ପାଖକୁ ଆସିବ?